ଇଏ ହେଉଛି ରୋହି ମାଛ। ଆଜି ଆମେ ତାକୁ ଶାଳପତ୍ର ଦେଇକି ପତ୍ରପୋଡ଼ା କରିବା। ଏଠି ଆମର ମସଲା ପ୍ରସ୍ତୁତ ହେଇକି ଅଛି। ଏଠି ଆମର ରୋହି ମାଛକୁ ହଳଦୀ ଲୁଣ ଦେଇ ଗୁଳା ହେଇଛି, ଆଉ ଏ ହେଲା ଶାଳପତ୍ର। ଚାଲନ୍ତୁ ଏବେ ମସଲା ଆଣିବା। ମସଲା ଆମେ ଯେତିକି ଆବଶ୍ୟକ ନେବା। ଇଏ ଦେଖନ୍ତୁ, ମସଲା ନେଇ ଆସିଛି। ଅଦା, ରସୁଣ, ଜିରା, ଲଙ୍କା ଏଇସବୁ ମିକ୍ସ ହେଇକି ବଟା ହେଇଛି। ଇଏ ହେଲା ମସଲା ଦିଆହେଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ରେସିପି ଭଲ ଲାଗେ ନିଶ୍ଚିତ ରୂପରେ ଥରେ ଟ୍ରାଏ କରନ୍ତୁ। ଟିକେ ଲୁଣ। ମୋର ବିଶ୍ୱାସ, ଆପଣଙ୍କୁ ଏ ରେସିପି ନିଶ୍ଚିତ ରୂପରେ ଭଲ ଲାଗିବ। ଯେଉଁମାନେ ନନଭେଜ୍ ଖାଇବାକୁ ପସନ୍ଦ କରନ୍ତି, ତାଙ୍କ ପାଇଁ ଏହା ବହୁତ ସୁଆଦିଆ, ସ୍ୱାଦିଷ୍ଟ ହେବ ବୋଲି। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଠି ଆମେ ଏମିତି ମସଲା ଦେଇ ସବୁ ଗୋଳେଇ ନେଲେ। ଗୋଳେଇ ନେଲା ପରେ ଆମେ ଏଇନା ତାକୁ ପତ୍ରରେ ଦେଇଦେବା, ଶାଳପତ୍ର। ଶାଳପତ୍ର ଆଉ କଦଳୀ ପତ୍ରଠୁ କିନ୍ତୁ ଶାଳପତ୍ରରେ ଟେଷ୍ଟଟା ଭଲ ଆସେ ପତ୍ରପୋଡ଼ା କଲେ। ଗାଁ ମାନଙ୍କରେ ତ ଚୁଲିରେ ପତ୍ରପୋଡ଼ା କରାଯାଏ। ଶାଳପତ୍ରକୁ ବାନ୍ଧି ଦେଇକି, ଚୁଲି ନିଆଁ ଖୋଳି ଦେଇକି ପତ୍ର ପୋଡ଼ି ଦିଅନ୍ତି। ଏଠି ତ ସହର ଜାଗା, ହେବନି। ସେଥିପାଇଁ ଆମେ ଶାଳପତ୍ରରେ ମାଛକୁ ମସଲା ମସଲି ଦେଇ ଗୋଳେଇ ଦେଇ, ଟିକେ ସୋରିଷ ତେଲ ଦେଇ ଦେଇକି ବାନ୍ଧିକି କ'ଣ କରିବା ନା ଆମର ତାୱାରେ ବନେଇବା ଆରମ୍ଭ କରିଦେବା। ତାୱାରେ ବନେଇବା ଷ୍ଟାର୍ଟ ହେଇଗଲା। ଏବେ ଆମେ ଦେଖନ୍ତୁ, ମୁଁ ଟିକେ ଏକୁ କ'ଣ ନା ବାନ୍ଧିବା ଠିକ୍ସେ ପାରି କରିପାରୁନି। ସେଥିପାଇଁ ମୋ ହଜବେଣ୍ଡକୁ କହିଲି, ସେ ମାଛ ଶାଳପତ୍ରର ସେ ପୁଟୁଳାଟିକୁ ବାନ୍ଧିଦେଲେ। ଏବେ ଆମର ଷ୍ଟାର୍ଟ ହେଇଗଲା। ତାୱାରେ ଟିକେ ତେଲ ପକାଇଦେଲି, ମାଛକୁ ଛାଡ଼ିଦେଲି। ତାପରେ ଏବେ ଆମେ ଗୋଟେ ଢାଙ୍କୁଣୀ ମାରିଦେବା। ଢାଙ୍କୁଣୀ ମାରିଲେ ସେ ଧିମେ ଆଞ୍ଚରେ ଧୀରେ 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 ହେବ। ଏଠି ଚାଲନ୍ତୁ, ଇଏ ହେଉଛି ଆଉ ମୁଁ କହୁଛି କ'ଣ କରିବା। ଶାଳପତ୍ର ଆଉ କଦଳୀ ପତ୍ର। କଦଳୀ ପତ୍ର ହେଉଛି ଭଗବାନଙ୍କ କାର୍ଯ୍ୟରେ ଲାଗେ। ସେଥିପାଇଁ କଦଳୀ ପତ୍ରରେ ଟିକେ ଆଇଁଷ ଜିନିଷ କରିବାକୁ ଏତେ ପସନ୍ଦ ନୁହେଁ। ସେଥିପାଇଁ ଆମେ ଶାଳପତ୍ରରେ ଆମର କଲେ କ'ଣ ନା ଗାଁରେ ବଣ ଜଙ୍ଗଲ ମାନଙ୍କରେ ଶାଳପତ୍ର ମିଳେ। ଆମେ ସେ ଶାଳପତ୍ରରେ ମାଛଟିକୁ ପୋଡ଼ିବା। ଏଠି ଦେଖନ୍ତୁ, ଗୋଟେ ପଟ ହେଇଗଲାଣି ଆମେ କଥା ହେବା ଭିତରେ। ଫେର ମୁଁ ତାକୁ ନେଉଟେଇ ଦେଲି। ତାପରେ ଏଠି ଆମର ଆଉ ଗୋଟେ ପଟ ହେଉଛି। ହେଇଗଲା ପରେ ଆଜି ଆମର ଟେଷ୍ଟ ଆପଣମାନେ ଦେଖନ୍ତୁ। ଇଏ ବି ଆଉ ଗୋଟେ ପଟ ହେଇଗଲାଣି। ଟେଷ୍ଟଟା ବହୁତ, ସତରେ ମୁଁ ଖାଇଥିଲି, ବହୁତ ମସ୍ତ ଲାଗୁଥିଲା। କିନ୍ତୁ ଏଇନା ଭଏସ୍ ଓଭର୍ ଦେଉଛି, ମାଛକୁ ଦେଖିଲା ବେଳେ ପୁଣି ଆଉ ଥରେ ଲାଳ ଗଡ଼ୁଛି କି ମୁଁ ଆଉ ଥରେ ବନେଇକି କେମିତି ଖାଇମି ବୋଲି। ଦେଖନ୍ତୁ, ଏଠି ଆମର ମାଛ ହେଇଗଲା। ଯେହେତୁ ଚୁଲି ନାହିଁ, ଗ୍ୟାସ୍ରେ ଟିକେ ପୋଡ଼ିଦେଲି। ମାଛ ବହୁତ ସ୍ୱାଦିଷ୍ଟ ଥିଲା, ଥରେ ବନାନ୍ତୁ।